ସ୍ୱାର୍ଥପର ସମାଜର ଏ ବାସ୍ତବବାଦୀ ମଣିଷ, ତାର ଏକ କଳଙ୍କିତ କାହାଣୀ। ଯେମିତି ବର୍ଷା ସରିଗଲା ପରେ ଛତାର କିଛି ଆବଶ୍ୟକତା ନଥାଏ, ସେମିତି ବାପା ମା ବୁଢ଼ା ହେଇଗଲା ପରେ ତାଙ୍କର ବା ଆଉ କ'ଣ ଆବଶ୍ୟକତା? ସିଏ ହେଉଛନ୍ତି ଅଲୋଡ଼ା, ଅଦରକାରୀ। ପରିଣତ ବୟସରେ ବୁଢ଼ା ବାପା ମା ଠିକ୍ ଭୁଲର ବିଚାର କରିପାରନ୍ତିନି। ସତ କ'ଣ ମିଛ କ'ଣ ସେ ଜାଣିପାରନ୍ତିନି। କାହାକୁ କେତେବେଳେ କ'ଣ କହିଦିଅନ୍ତି ସିଏ ବି ବୁଝିପାରନ୍ତିନି। ଯଦି ବା ସେ ଆପଣଙ୍କୁ କିଛି ଭୁଲରେ କହିଦିଅନ୍ତି, ଯଦି ବା ସୁଧାରି ଦିଅନ୍ତି ଆପଣଙ୍କୁ, କାମ କଲାବେଳେ ଯଦି କିଛି ବି ଆପଣଙ୍କୁ କହିଦିଅନ୍ତି, ତ ଆପଣ ବୁଝିବା ଦରକାର। ବୟସ ହେଲାଣି ତାଙ୍କୁ, ସେ ବା କ'ଣ କହିବେ? କିଛି ନ ଜାଣି ନ ବୁଝି ତାଙ୍କୁ ଗାଳି ଗୁଲଜ କରିବା କ'ଣ ଠିକ୍? ଶିକ୍ଷିତ ପିଲା ପରେ ଆପଣ ବୁଝିବାର ଶକ୍ତି ଆପଣଙ୍କ ପାଖରେ ଅଛି। ସେ ବି ତ ଗୋଟେ ମା। କାଲିକି ଯଦି ଆପଣଙ୍କ ସହ ଏମିତି ହୁଏ, ଆପଣଙ୍କର ବୋହୂ, ଆପଣଙ୍କର ପୁଅ ଯଦି ଏମିତି ଆପଣଙ୍କ ସହ କରନ୍ତି, ଆପଣ କ'ଣ ସହିବେ? ନାଇଁ ନା। ମଣିଷମାନଙ୍କ ଭିତରେ ରହି ମଣିଷ ପଣିଆ ଦେଖାଅ। କେତେ ଦିନ ବା ବଞ୍ଚିବ ଆମେ? ଆଜି ଅଛୁ, କାଲିକି ନାହୁଁ, କେତେବେଳେ କ'ଣ। କମେଣ୍ଟ କରି କହିବେ କି କେତେ ଦୂର ଠିକ୍ ଏ କଥା। ଆଜିକାଲି ଯେଉଁଭଳି ଜିନିଷ ଚାଲିଛି ସଂସାରରେ, କ'ଣ ଏଇଟା ଠିକ୍? ଇଏ ଶିକ୍ଷିତ ସମାଜର ଡେଫିନେସନ୍ ନୁହଁ। ଇଏ ଶିକ୍ଷିତ ସମାଜ ଏହାକୁ କେବେ ବି ଗ୍ରହଣ କରିବନି, କେବେ ବି ନୁହଁ। ଆପଣ ଭାବିକି ଦେଖନ୍ତୁ। ପରିସ୍ଥିତିରେ ପଡ଼ିକି ଜିନିଷଟା ହେଉଛି, ମୁଁ ବି ବୁଝେ, ବଟ୍ ଅନୁତାପ କରିବା ଦରକାର, ଭାବିବା ଦରକାର କି ଭୁଲ ମୋର।